ନାଥ ତାରିଖ 6/7/2026 ଲେସନ୍ ପ୍ଲାନ୍ଟା ଦେଖନ୍ତୁ। ପ୍ରଥମ ପିରିୟଡ଼ ଗଣିତ ଖେଳ। ସମୁଦ୍ର କୂଳରେ ଦିନଟିଏ। ଶିକ୍ଷାର୍ଥୀମାନେ ସ୍ଥାନ ଗଣି କରି କହିବେ। ଅତିଥିରେ ଗୋଟିଏ ଗୁଡ଼ିକୁ ଦେଖାଇ ତୁମେ କେତେ ଘୁଡ଼ି ଉଡ଼ାଇଛ ବୋଲି ପ୍ରଶ୍ନ ଅଛି। ଏହା କିପରି ତିଆରି ହୁଏ, ଏଟା କରିଆସେ କି ନାହିଁ ପ୍ରଶ୍ନ। ଅତିଥିରେ ବୋଧ ଉପରେ ଉଡ଼ୁଥିବା ଗୁଡ଼ିକୁ ଦେଖି ସ୍ଥାନର ନାମ କ୍ରମାନ୍ୱୟରେ କହିବେ। ଅଭ୍ୟାସ ପ୍ରସଙ୍ଗ ଆଧାରିତ ପ୍ରଶ୍ନକୁ ସମାଧାନ କରିବେ। ପ୍ରୟୋଗ ଉଚ୍ଚତା ଅନୁସାରେ ଧାଡ଼ିରେ ଛିଡ଼ା ହୋଇ ସ୍ଥାନ ଗଣି କହିବେ ଆଉ ଲେଖିବେ। ଏଠି ପ୍ରସାରରେ ସେମାନେ ସ୍ଥାନ ଅନୁଯାୟୀ ଲେଖିବେ। ପ୍ରଥମ ପରେ କ'ଣ, ଦ୍ୱିତୀୟ ପରେ କ'ଣ, ତାପରେ 3 କ୍ଲାସ୍ର ଖେଳଣାର ମଜା। ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ତ୍ରୈମାତ୍ରିକ ଆକୃତିର ନାମ ଲେଖିବେ। ପ୍ରସଙ୍ଗ ଆଧାରିତ ଆଲୋଚନା। ଅଭ୍ୟାସରେ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରାଇବେ। ପ୍ରୟୋଗରେ ସଂଶୋଧନ କାର୍ଯ୍ୟ। ପ୍ରସାର ଅଭ୍ୟାସ କାର୍ଯ୍ୟ କରିବେ। ଏଥିପାଇଁ TLM ବ୍ୟବହାର କରାଯାଇଛି। ତ୍ରିମାତ୍ରିକ ମଡ଼େଲ। ଆକ୍ଚୁଆଲି TLM ଏଇଠି ଲେଖିବା କଥା, ମୁଁ ଏଇଠି ଲାଷ୍ଟ ଲେଖିଛି। ତାପରେ ଅଷ୍ଟମ କ୍ଲାସ୍ର ଗଣିତ ପ୍ରକାଶ ଘାତର ଖେଳ। ଶିକ୍ଷାର୍ଥୀମାନେ ଘାତ ଏବଂ ଘାତାଙ୍କିୟ ସମ୍ପର୍କରେ ଜାଣିବେ। ତାପରେ ଅତିଥିରେ ପ୍ରଶ୍ନ ପଚରାଯିବ। ଘାତ ଓ ଆଧାର କହିଲେ କ'ଣ ବୁଝ। ତାପରେ ବୋଧ ଘାତାଙ୍କିୟ ସଂକେତ ଏବଂ ଏହାର ପ୍ରକ୍ରିୟା ସେମାନେ ବୁଝିବେ। ଅଭ୍ୟାସ 2 × 2 = 2ର ସ୍କୋୟାର, 2ର 2 ଘାତ = 4। ଏଇଭଳି ଭାବେ ସେମାନେ ପ୍ରକାଶ କରିବେ। ଘାତାଙ୍କିୟ ରୂପରେ ଲେଖିବେ। ପ୍ରୟୋଗରେ ପ୍ରସାରରେ ଗୋଟେ ସଂଖ୍ୟା ଦିଆଯାଇଛି, ସେଟାର ସେମାନେ ମୌଳିକ ଗୁଣନୀୟକରେ ପ୍ରକାଶ କରିବେ। ତାପରେ ଜାସ୍ମିନ୍ ଷଷ୍ଠ କ୍ଲାସ୍ର ଏ ବଟଲ୍ ଅଫ୍ ଡ୍ୟୁ। ଦ ଷ୍ଟୁଡେଣ୍ଟ ୱିଲ୍ ଆନ୍ସର୍ସ ଟୁ ଭେରାଇଟି ଅଫ୍ କୋଶ୍ଚିନ୍। ପିଲାମାନେ ବିଭିନ୍ନ କୋଶ୍ଚିନ୍ର ଆନ୍ସର ଦେବେ। ତାପରେ ଅତିଥିରେ ହୋମୋଫୋନ୍ କ'ଣ ବୋଲି ଜାଣିବେ ଆଉ କନେକ୍ଟିଂ ୱାର୍ଡ଼ କ'ଣ ଜାଣିବେ। ହୋମୋଫୋନ୍ ଯେମିତି ଆଇ, ଡ୍ୟୁ, ସନ୍ ଏଠି ଲେଖାଯାଇଛି। ସେମାନେ ହୋମୋଫୋନ୍ ମାନେ ସମାନ ଶୁଭୁଥିବ କିନ୍ତୁ ଅଲଗା ୱାର୍ଡ଼ ଥିବ। ତାପରେ ଏଠି କନେକ୍ଟିଂ ୱାର୍ଡ଼ର ଗୋଟେ ଅଭ୍ୟାସ କରାଯାଇଛି। ବିକଜ୍, ବିଫୋର୍, ଆଜ୍ ସୁନ୍ ଆଜ୍। ତାପରେ ପ୍ରସାରରେ ଟେକ୍ସଟ ବୁକ୍ରୁ କୋଶ୍ଚିନ୍ ଦିଆଯାଇଛି। ତାପରେ 4 କ୍ଲାସ୍ର ଆମ ବିଚିତ୍ର ବିଶ୍ୱ ଏକତ୍ର ବାସ କରିବା। ଶିକ୍ଷାର୍ଥୀମାନେ ଦଳ ଗଠନ କରି କାର୍ଯ୍ୟ କରିବେ। ତାପରେ ଅତିଥିରେ ଆବଶ୍ୟକତା ଅନୁଯାୟୀ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହେବା ଗୁରୁତ୍ୱପୂର୍ଣ୍ଣ କାହିଁକି ସେଇଟାକୁ କହିବେ। ବୋଧ ବନ ମହୋତ୍ସବ ପାଳନ, ଗୋଷ୍ଠୀର ଲୋକଙ୍କୁ ସାହାଯ୍ୟ ବିଷୟରେ ଆଲୋଚନା, ଏସବୁ କରାଯିବ। ତାପରେ ଅଭ୍ୟାସରେ କେଉଁ ବ୍ୟକ୍ତି କିପରି ଆମର ସାହାଯ୍ୟ କରନ୍ତି ସେଇଟା। ତାପରେ ପ୍ରୟୋଗରେ ଛୋଟ ଛୋଟ ଦଳ ଗଠନ କରି କାର୍ଯ୍ୟ କରାଇବେ। ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ। ପ୍ରସାର ବିଦ୍ୟାଳୟର ଶିକ୍ଷକ, ଛାତ୍ର ଏମାନଙ୍କର ଭୂମିକା ଲେଖିକି ଆଣିବେ। ତାପରେ ପଞ୍ଚମ କ୍ଲାସ୍ର ଏକ ନଦୀର କାହାଣୀ। ଲର୍ଣ୍ଣିଂ ଆଉଟକମ୍ରେ ଗୋଦାବରୀ ନଦୀର ଉତ୍ପତ୍ତି କିପରି ହେଇଥିଲା ଓ ଏହାର ଗତି ସମ୍ପର୍କରେ ସେମାନେ ଧାରଣା ଦେବେ ବା ଜାଣିବେ। ଏଠି ଅତିଥିରେ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ। ତାପରେ ବୋଧରେ ମାନଚିତ୍ର ଦ୍ୱାରା ଗୋଦାବରୀ ନଦୀର ଉତ୍ପତ୍ତି ଓ ଗତି ସମ୍ପର୍କରେ ଆଲୋଚନା କରାଯିବ। ଅଭ୍ୟାସ ପ୍ରସଙ୍ଗ ଆଧାରିତ ପ୍ରଶ୍ନ। ପ୍ରୟୋଗ ଗୋଦାବରୀ ନଦୀ ଉପରେ ଲୋକମାନେ ନିର୍ଭର କରୁଥିବା କାର୍ଯ୍ୟ କହିବେ। ପ୍ରସାର ଗୋଦାବରୀ ନଦୀ ସମ୍ପର୍କରେ କ'ଣ ଜାଣିଛନ୍ତି ସେଟା ଲେଖିବେ। ତାପରେ ସପ୍ତମ କ୍ଲାସ୍ର ଭାରତ ଓ ଆମ ପୃଥିବୀ। ଶିକ୍ଷାର୍ଥୀମାନେ ଆରାବଳୀ ପର୍ବତ ଶ୍ରେଣୀ ବିଷୟରେ ଜାଣିବେ।
ଅଦିତି ମାଳଭୂମି କହିଲେ କ'ଣ ବୁଝ? ବୋଧ ତିନି ପାର୍ଶ୍ୱରେ ଜଳ ପରିବେଷ୍ଟିତ ଭୂମିକୁ ଉପଦ୍ୱୀପ ବୋଲି କୁହାଯାଏ। ଉପଦ୍ୱୀପ ବିଷୟରେ ଜାଣିବେ। ଅଭ୍ୟାସ ଭାରତର ଦକ୍ଷିଣାଂଶକୁ କାହିଁକି ଏକ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ କହିବେ। ପ୍ରୟୋଗ ଭାରତର ପ୍ରାକୃତିକ ଓ ରାଜନୈତିକ ମାନଚିତ୍ରକୁ ଅନୁଧ୍ୟାନ କରି ରାଜ୍ୟମାନଙ୍କୁ ଚିହ୍ନିତ କରି ମାନଚିତ୍ରରେ ଦର୍ଶାଇବେ। ପ୍ରସାର ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି କେଉଁ କେଉଁ ରାଜ୍ୟରେ ସବୁ ବାସ କରୁଛନ୍ତି ସେ ରାଜ୍ୟଗୁଡ଼ିକର ତାଲିକା ସେମାନେ କରିବେ। ତାପରେ ଚତୁର୍ଥ ଆଉ ପଞ୍ଚମର ଶାରୀରିକ ଶିକ୍ଷା ଫିଙ୍ଗିବା ଓ ଧରିବା। ଉତ୍ସାହିତ କରିବା ଆତ୍ମବିଶ୍ୱାସ ବଢ଼ାଇବା ଏଥିପାଇଁ TLM ୟୁଜ୍ ହେଇଛି ବଲ୍। ଏଥିରେ କ'ଣ କରାଯିବ? ଅଦିତିରେ ଦଳପତି ଚୟନ କରାଯିବ। ବୋଧ ବଲ୍ ସମସ୍ତେ ଧରିବେ ଯେଉଁଟା ଫିଙ୍ଗା ଯାଇଥିବ। ଅଭ୍ୟାସ କରିବେ ବାରମ୍ବାର। ଅଭ୍ୟାସରେ ପ୍ରୟୋଗ ସାବଧାନତା ଅବଲମ୍ବନ କରିବେ। ପ୍ରସାର ଘରେ ତୁମେ କେଉଁ କେଉଁ ସବୁ ଖେଳ ସେଟାକୁ ତାଲିକା କର। ତାପରେ ହିନ୍ଦୀ ଶିକ୍ଷାର୍ଥୀମାନେ ଶବ୍ଦାର୍ଥ ଲେଖିବେ, ଶବ୍ଦର ଅର୍ଥ ଏଠି ଲେଖିବେ, ପ୍ରସଙ୍ଗ ଆଧାରିତ ପ୍ରଶ୍ନ କରିବେ, ପ୍ରସାର କବି ପରିଚୟ ଲେଖିବେ।